ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆମେ ଡିଟେଲରେ ଆଲୋଚନା କରିବାକୁ ଯାଉଛେ HLBର ମ୍ୟାପ୍ ବିଷୟରେ। ତ ଡିଟେଲରେ ଆରମ୍ଭ କରିବା। ଆମକୁ ବିଙ୍ଗ୍ ଏନୁମେରେଟର୍ସ ଯେଉଁ ଗୃହ ତାଲିକା ବ୍ଲକଟି ଦିଆଯାଇଛି, ଆମେ ଫାଷ୍ଟ ତାକୁ ମ୍ୟାଚ୍ କରାଇବା ଯେ ଆମର ଯେଉଁ ଆପଏଣ୍ଟମେଣ୍ଟ ଲେଟର ଦିଆହେଇଛି ତା ଦେହରେ ଯେଉଁ HLB ନମ୍ବରଟା ପଡ଼ିଛି, ଆମକୁ ଆପଏଣ୍ଟମେଣ୍ଟ ଲେଟର ସହିତ ଦିଆଯାଇଥିବା ମ୍ୟାପ୍ରେ ବି ଯେଉଁଟା ଏମିତି ଦେଖାଯାଏ କିଛି, ସେଥିରେ ବି ସେଇ ନମ୍ବର ପଡ଼ିଛି। ଆଉ ଯେତେବେଳେ ଆମେ HLO ଆପ୍ରେ ଲଗ୍ଇନ୍ କରୁଛେ ସେଥିରେ ବି ଉପରେ ଏଇ ସେମ୍ HLB ଦେଖାଉଛି। ତାହେଲେ ଆମେ ଜାଣିବା ଯେ ଆମର ପୁରା ଠିକ୍ ଅଛି, ଆମେ କାମ ଆରମ୍ଭ କରିବା। ଠିକ୍ ଅଛି। ତ ଆମର ଯେଉଁ ଲେଆଉଟ୍ ମ୍ୟାପ୍ଟି ଯେଉଁଟାକୁ ଆମକୁ ଡ୍ର କରିବାକୁ କୁହାଯାଇଛି, ସେ ଲେଆଉଟ୍ ମ୍ୟାପ୍ ବେସିକାଲି ଗୋଟେ ହାତ ତିଆରି ନକ୍ସା। ତା ଦେହରେ ସ୍କେଲ୍ର ଏତେ ଷ୍ଟ୍ରିକ୍ଟନେସ୍ ନଥାଏ। ସ୍କେଲ୍ର ନଥାଏ ତାମାନେ ନୁହେଁ ଯେ ଆମେ ମନ ଇଚ୍ଛା କରିବା। ତା ଦେହରେ ବି କିଛିଟା ସେ ମ୍ୟାପ୍ର ବି କିଛିଟା ଗୁରୁତ୍ୱପୂର୍ଣ୍ଣ କାମ ଅଛି। ପ୍ରଥମ କଥା ହେଉଛି ଆମେ ସେ ମ୍ୟାପ୍ ଜରିଆରେ ଏନ୍ସିଓର କରିବାକୁ ଚେଷ୍ଟା କରୁ ଯେ କୌଣସି ଏରିଆ, କୌଣସି ବିଲ୍ଡିଂ ଏସବୁ ଆମ ଦ୍ୱାରା ମିସ୍ ହେଉନି। କିନ୍ତୁ ତା ଛଡ଼ା ଭିନ୍ନ ଭିନ୍ନ ଆମର ଯେଉଁ ସରକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ବି ଅଲଗା ଅଲଗା ସମୟରେ ସର୍ବେକ୍ଷଣ ଯେଉଁ କରନ୍ତି ତା ପାଇଁ ଏହି ମ୍ୟାପ୍ଟି ଦରକାର ହେଇପାରେ। ତା ଛଡ଼ା ବିପର୍ଯ୍ୟୟ ପରିଚାଳନା ଏବଂ ଅନ୍ୟ କାମ କିଛି, ଏଟା ସପୋଜ ବାତ୍ୟା ପଳେଇ ଆସିଲା କି ବନ୍ୟା ପରିସ୍ଥିତି ହେଲା, ତ ସେଇ ଦିଗରେ ଗଭର୍ଣ୍ଣମେଣ୍ଟ ପାଖରେ ସାଟେଲାଇଟ୍ ଡାଟା ଥିବ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ଆଉ କିଛି ଏକ୍ସଟ୍ରା ଡାଟା ଥାଏ। ଲେଟ୍ ସପୋଜ ଗୋଟେ ପାଦଚଲା ରାସ୍ତା ଅଛି, ଗଛ ଛାଇରେ ଲୁଚି ଯାଇଛି, ଗୁଗୁଲ ମ୍ୟାପ୍ରେ ଦେଖାଯାଉନି, ତ ସେଇ କେସ୍ରେ ଆମର ଏଇ ମ୍ୟାପ୍ଟା ଗଭର୍ଣ୍ଣମେଣ୍ଟ ପାଇଁ ଜରୁରୀ ହେଇପଡ଼େ। ତ ଯେହେତୁ ଏଇଟା ବିଭିନ୍ନ ବିପର୍ଯ୍ୟୟ ପରିଚାଳନା ଏବଂ ସରକାରୀ ସଂସ୍ଥା ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ସର୍ବେକ୍ଷଣ କାର୍ଯ୍ୟ ହେଉଛି ସେଥିରେ ବ୍ୟବହାର କରାଯିବ, ତ ସେଥିପାଇଁ ଆମକୁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏହି ଲେଆଉଟ୍ ମ୍ୟାପ୍ ପ୍ରିପାରେସନ୍ ବେଳେ। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଲେଆଉଟ୍ ମ୍ୟାପ୍, ତାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଏରିଆର ଫୁଲି କଭରିଂ, ଅର୍ଥାତ୍ କେଉଁ ବିଲ୍ଡିଂ ମିସ୍ ହେବନି ଯେମିତି, ସେଇଟା ଆମକୁ ଦର୍ଶାଇବାକୁ ପଡ଼ିବ। ତା ଛଡ଼ା ଖାଲି ଘର ଯଦି ଅଛି କି ଖାଲି ଖେଳ ପଡ଼ିଆ ଅଛି ଯେଠି ଏକାଡେମୀ ନାହିଁ କି ଖୋଲା ସ୍ଥାନ ଅଛି, ସେଇଟା ବି ଆମକୁ ଦେଖିବାକୁ ପଡ଼ିବ ମ୍ୟାପ୍ରେ। ଠିକ୍ ଅଛି। ତ ଆମକୁ ଆମର ଜଏନିଂ ଲେଟର ସହିତ ଏଇଟା ମିଳିଯିବ। ଜଏନିଂ ଲେଟର ସହିତ ଏଇଟା ଆଟାଚ୍ ହେଇଛି। ଆମକୁ ଏରିଆ ସହିତ ମିଳିଯିବ କେଉଁ ପଟେ କେଉଁ ରାସ୍ତା ସେଥିରେ ଲେଖା ହେଇଥିବ। କିନ୍ତୁ ତା ଛଡ଼ା ଆମର ଗୁଡ଼ାଏ ଲ୍ୟାଣ୍ଡମାର୍କ ବି ଅଛି। ଲ୍ୟାଣ୍ଡମାର୍କକୁ ଆମକୁ ଏଇଠି ଶୋ କରିବାକୁ ପଡ଼ିବ। ପ୍ରଥମ କରି ଲ୍ୟାଣ୍ଡମାର୍କ ଭିତରେ କିଏ କିଏ ଆସିବେ? ଆମର ସ୍କୁଲ, ହସ୍ପିଟାଲ, ପୋଖରୀ, ରେଳ ଲାଇନ୍, ରାସ୍ତା, ଏସବୁ ଲ୍ୟାଣ୍ଡମାର୍କ ଭିତରେ ଆସିବେ। ଟାଉନ୍ ହଲ୍, କୋର୍ଟ ବିଲ୍ଡିଂ, ଏସବୁ କାହା ଭିତରେ ଆସିବେ? ଆସିବେ ଲ୍ୟାଣ୍ଡମାର୍କ ଭିତରେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ସେଇଟାକୁ ୟୁଜ୍ କରିକି ଡ୍ର କରିବା। ତ ଯେତେବେଳେ ବି ଆମକୁ ଦିଆଯାଉଛି ମ୍ୟାପ୍ କରିବାକୁ, ତ ଆମର ପ୍ରଥମ ଷ୍ଟେପ୍ ହେଉଛି ଏରିଆଟା ବୁଲିବା, ତା ବିଷୟରେ ଜ୍ଞାନ ଆହରଣ କରିବା। ସୁପରଭାଇଜର ସହିତ ମିଶିକି ବୁଲିଲେ ଆହୁରି ଭଲ। ତ ବୁଲି ସାରିଲା ପରେ, ଆଇଡ଼ିଆ ହେଇସାରିଲା ପରେ ଆମେ ମ୍ୟାପ୍ ଡ୍ର କରିବା। ତ ଯେତେବେଳେ ମ୍ୟାପ୍ଟି ଆପଣ ଡ୍ର କରିବେ, ତ ମ୍ୟାପ୍ର ପ୍ରଥମ ହେଉଛି କ'ଣ? ତାର ଆଉଟଲାଇନ୍। ଠିକ୍ ଅଛି। ତ ଆଉଟଲାଇନ୍ ଆମେ ଜାଣିଛେ ଏଇ ଟାଇପ୍ର ଡଟେଡ୍ ଇଏ କରିକି ଲେଖାଯାଏ, ଡ୍ର କରାଯାଏ। এইটা হচ্ছে ম্যাপ্র বাউন্ডারির চিত্র। রাইট। ম্যাপ্র এটা বাউন্ডারি। ঠিক আছে। ম্যাପ୍র বাউন্ডারি হেলা পরে দ্বিতীয় কাম হচ্ছে আমরা ইম্পর্টাট লোকেশনস দেখাইবা। ଆ ଭିତରେ ଯେଉଁଠି ଯେଉଁଠି ବି ସବୁ ଜିନିଷ ଅଛି, ଏଇଟା ହେଉଛି ଗଭର୍ଣ୍ଣର ହାଉସ୍ ସ୍କୋୟାର ଅଛି। ଠିକ୍ ଅଛି। ରାଜଭବନ ଛକ ଅଛି। ତାପରେ ଏଇଟା ଗୋପବନ୍ଧୁ ରୋଡ଼, এই ରୋଡ଼ଟାକୁ ବି ଦେଖେଇଦେବା ରୋଡ଼ ଭଳିଆ କଣ୍ଟିନ୍ୟୁଅସ୍। ଠିକ୍ ଅଛି। ତ ଏମିତି ତା ଚାରିପଟେ ଯେଉଁ ଲ୍ୟାଣ୍ଡମାର୍କ ଅଛି ତାକୁ ଦେଖେଇବା। ତାପରେ ବିଲ୍ଡିଂ ଡ୍ର କରିବା। ଆମର ଏଠି ଗୋଟେ ବିଲ୍ଡିଂ ଅଛି, ହଁ, ତା ପୂର୍ବରୁ ରାସ୍ତା ସବୁ ଡ୍ର କରିବାକୁ ପଡ଼ିବ। ତା ଭିତରେ ଯେଉଁଠି ଯେଉଁଠି ବି ରାସ୍ତା ଅଛି, ସେ ରାସ୍ତା ଗୁଡ଼ାକ ଆମକୁ ପୁରା ଡ୍ର କରିବାକୁ ପଡ଼ିବ। ରାସ୍ତା ଡ୍ର କରିସାରିଲା ପରେ ହିଁ ଆମକୁ ଏରିଆ ବିଷୟରେ ପୂର୍ବରୁ କ୍ଲାରିଟି ମିଳିବ ଏବଂ ସେ ଅନୁସାରେ ଆମେ ଆଗକୁ ବଢ଼ିବା। ତ ଏମିତି ସବୁ ତା ଭିତରେ ଭିତରେ ରାସ୍ତା ଅଛି। କିଛିଟା ଗଳି ରାସ୍ତା ଥାଇପାରେ, ଯେଉଁଟା ପାଦଚଲା ରାସ୍ତା କହୁଛେ, ତା ଦେହରେ ବି ଥାଇପାରେ, କିନ୍ତୁ ଆମକୁ ଏଇଠି ତ ଦେଖାଯାଉନି। ଠିକ୍ ଅଛି। ତ ସେଥିପାଇଁ ଫିଲ୍ଡ ଭିଜିଟ୍ ବେଳେ ମ୍ୟାପ୍ କରିବାଟା ସବୁଠାରୁ ଠିକ୍। ରାଇଟ୍। ତାପରେ ଘର ବସେଇଦେବା। ତ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଆମକୁ ନର୍ଥ ୱେଷ୍ଟରୁ ଷ୍ଟାର୍ଟ କରିବାର ଅଛି ଆଉ ସାଉଥ୍ ଇଷ୍ଟରୁ ଏଣ୍ଡ କରିବାର ଅଛି। ରାଇଟ୍। ତ ଯେତେବେଳେ ଆମେ ମ୍ୟାପ୍ଟା ଡ୍ରଇଂ ଷ୍ଟାର୍ଟ କରିବା, ତ ସାଉଥ୍ ୱେଷ୍ଟରୁ ଆରମ୍ଭ କରି
ନର୍ଥ ୱେଷ୍ଟରୁ ଆରମ୍ଭ କରି ଏମିତି ପୁରା ଧୀରେ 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 ତା ଭିତରେ ବୁଲାବୁଲି କରି ସବୁଯାକ ଏରିଆକୁ କଭର କରି ଫାଇନାଲି ସାଉଥ୍ ଇଷ୍ଟରେ ଆମେ ଏଣ୍ଡ କରିବା। ଠିକ୍ ଅଛି, ନର୍ଥ ୱେଷ୍ଟରେ ଆରମ୍ଭ କଲେ ସାଉଥ୍ ଇଷ୍ଟରେ ଶେଷ କରିବା। ଠିକ୍ ଅଛି, ଏଇ ଯେଉଁ ଯେତେବେଳେ ଆମେ ଲେଆଉଟ୍ ଡ୍ର କରୁଛେ ତା ଭିତରେ ପ୍ରତ୍ୟେକ ରାସ୍ତା ପ୍ରତ୍ୟେକ ଗଳି ଆମକୁ ଆଙ୍କିବାକୁ ପଡ଼ିବ ଏବଂ ସମସ୍ତ ନିର୍ମାଣ ଯାହା ବି ହେଇଛି ବ୍ରିଜ୍ ଫ୍ରିଜ୍ ଯାହା ବି ହେଉ ଏସବୁ ଲେଆଉଟ୍ ମ୍ୟାପ୍ରେ ଦେଖିବାକୁ ପଡ଼ିବ। ଠିକ୍ ଅଛି, ବଡ଼ ବଡ଼ ଭିଲେଜ୍ ବି ଥାଇପାରନ୍ତି, ଏକାଧିକ ହାଉସ୍ ଲିଷ୍ଟ ଥିବ, ତ ସେଇ କ୍ଷେତ୍ରରେ ଆମେ ସୁପରଭାଇଜରଙ୍କ ସହଯୋଗ ନେବା। ଗୃହ ଯେଉଁ ଲିଷ୍ଟ ଅଛି ସେଇଟା ଯଦି ସ୍ପଷ୍ଟ ଭାବେ ଚିହ୍ନଟ ହୋଇପାରିବ ସେ ଦିଗରେ ଧ୍ୟାନ ରଖିବା। ରାଇଟ୍, ତାପରେ ଗାଁ ଗହଳିରେ ଆମକୁ ଆଉ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, ଆମର ଯେଉଁ ଜଙ୍ଗଲ ଭିତରେ ଦୂର ଦୂରାନ୍ତରରେ ଗୋଟେ ଦୁଇଟା ଘର ଥିବ, ତ ସେଇଟା ଯଦି ମିସ୍ ନ ହୁଏ ଆମକୁ ଏନ୍ସିଓର କରିବାକୁ ପଡ଼ିବ। ଠିକ୍ ଅଛି, ଦେନ୍ ଆମକୁ ଆମେ ଜାଣିଲେ ଯେ ଲେଆଉଟ୍ ମ୍ୟାପ୍ଟା କେମିତି ମିଳୁଛି। ଯେତେବେଳେ ଲେଆଉଟ୍ ମ୍ୟାପ୍ ଡ୍ର କରିସାରିବା ତାର ବିଭିନ୍ନ ଡିରେକ୍ସନରେ କେଉଁ କେଉଁ HLB ଅଛନ୍ତି ସେଇଟା ମେନସନ୍ କରିବା। ଏଇଟା ସପୋଜ୍ ଏପଟେ କେଉଁ HLB ଅଛି, କେତେ ନମ୍ବର HLB, ଏପଟେ କିଏ ଅଛି, ଏପଟେ କିଏ ଅଛି, ଏପଟେ କିଏ ଅଛି, ତ HLB ଚାରିପଟେ ଯିଏ ବି ଅଛନ୍ତି ଆମର ଅନ୍ୟ HLBs ବା ଅନ୍ୟ ଏନୁମରେଟର୍ସ ତାଙ୍କର ବି ଏଠି ତାଙ୍କ ଏରିଆର ବି ମେନସନ୍ ଏଠି ରହିବ। ଠିକ୍ ଅଛି, ତ ଇଏ ଆମେ ଆଲୋଚନା କରିଥିଲେ ଲେଆଉଟ୍ ମ୍ୟାପ୍ର କିଛି ବିଶେଷ ଫିଚର୍ସ ବିଷୟରେ। ଆଉ ଗୋଟେ କଥା ହେଉଛି ଲେଆଉଟ୍ ମ୍ୟାପ୍ରେ ଆମେ ଯେତେବେଳେ ବିଲ୍ଡିଂ ଦେଖୁଛେ ବିଲ୍ଡିଂ ଚାରି ପ୍ରକାର ଦେଖୁଛେ, ଗୋଟେ ସ୍କୋୟାର ବା ବକ୍ସ, ଆଉ ଗୋଟେ ହେଉଛି ବକ୍ସ ଭିତରେ ଗାର, ତାପରେ ହେଉଛି ଟ୍ରାଙ୍ଗେଲ୍ ଭିତରେ ଗାର। ତ ଇଏ ଚାରିଟା ହେଉଛି ବିଲ୍ଡିଂର ସିମ୍ବଲ। ଫାର୍ଷ୍ଟ ବକ୍ସ ହେଉଛି ରେସିଡେନ୍ସିଆଲ ବିଲ୍ଡିଂ, ଅର୍ଥାତ୍ ରହିବା ପାଇଁ ଯେଉଁ ଘରଟା ବ୍ୟବହାର କରାଯାଉଛି, ଯେଉଁ ବିଲ୍ଡିଂଟା ବ୍ୟବହାର କରାଯାଉଛି ତାକୁ ଆମେ କହୁଛେ ରେସିଡେନ୍ସିଆଲ ବିଲ୍ଡିଂ। ବକ୍ସ ଭିତରେ ଗାର ମାନେ ନନ୍ ରେସିଡେନ୍ସିଆଲ ବିଲ୍ଡିଂ, ଅର୍ଥାତ୍ ସେଠି ରହୁନାହାନ୍ତି କେହି, ଖାଲି ଆମର ବିଲ୍ଡିଂଟା ସେଇଥିପାଇଁ ୟୁଜ୍ ହେଉଛି, ଆମର ରହିବା ପାଇଁ ୟୁଜ୍ ହେଉନି। ତାପରେ ଖାଲି ଟ୍ରାଙ୍ଗେଲ୍ ହେଉଛି କଚ୍ଚା ଘର କିନ୍ତୁ ବାସଗୃହ ପାଇଁ ବ୍ୟବହାର କରାଯାଉଛି। ଆଉ ଏଇ ଟ୍ରାଙ୍ଗେଲ୍ ଭିତରେ ଗାର ହେଲେ କଚ୍ଚା ଘର କିନ୍ତୁ ରହିବା ପାଇଁ ବ୍ୟବହାର କରାଯାଉ ନାହିଁ। ଯେଉଁଠି ରହିବା ପାଇଁ ଗୋଟେ ବିଲ୍ଡିଂଟା ବ୍ୟବହାର କରାଯାଉନି ତା ଭିତରେ ଅଟୋମେଟିକାଲି ଗାର ପଡ଼ିବ। ଠିକ୍ ଅଛି, ଆମେ ଜାଣିଲେ ବ୍ରିଫଲି ଯେ କିପରି ଭାବରେ ମ୍ୟାପ୍ କରିବା। ଆଉ ମ୍ୟାପ୍ଟା କାହିଁ ଜରୁରୀ, ଏଇଟା କେବଳ ଜନଗଣନାରେ ଏରିଆ କଭର୍ କରିବା ପାଇଁ ଆମେ ୟୁଜ୍ କରୁଛୁ, ଏଇଟା ଠିକ୍ କଥା ନୁହେଁ। ୟାକୁ ଗଭର୍ଣ୍ଣମେଣ୍ଟ ପରବର୍ତ୍ତୀ ସମୟରେ ବି ୟୁଜ୍ କରିପାରେ। ବିଶେଷ କରି ଅନ୍ୟ ଯେଉଁ ସର୍ବେକ୍ଷଣ ହେଉ ତାକୁ ଆମର ଅନେକ ସର୍ବେକ୍ଷଣ ହୁଏ, CTS ଭଳିଆ ସର୍ଭେ ହେଉ, ଉଲ୍ଲାସ ସର୍ଭେ ହେଉ, ଫ୍ୟାମିଲି ହେଲ୍ଥ ସର୍ଭେ ହେଉ, ଏସବୁ ହୁଏ। ତ ସେଇ ସର୍ଭେରେ ବି ଏ ମ୍ୟାପ୍ଟା ୟୁଜ୍ କରିପାରିବ ଗଭର୍ଣ୍ଣମେଣ୍ଟ। ତା ଛଡ଼ା ଆମର ବିପର୍ଯ୍ୟୟ ପରିଚାଳନା ଯେଉଁଟା ବି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଥିରେ ବି এই ମ୍ୟାପ୍ର ବ୍ୟବହାର କରାଯାଇପାରିବ। ତ ସେଥିପାଇଁ ଆମକୁ ମ୍ୟାପ୍ ତିଆରି କଲାବେଳେ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଯେମିତିକି ଭୁଲଭାଲ ନ ହୁଏ, ଭୁଲ ତଥ୍ୟ ନ ହୁଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଲାଇକ୍ ଟୁ ଦିସ୍ ଭିଡ଼ିଓ, ଆମକୁ ସବସ୍କ୍ରାଇବ୍ ବି କରିପାରିବେ ଫର୍ ଦ ଭିଡ଼ିଓଜ୍। ଧନ୍ୟବାଦ।